ଆଖି ଭିଜି ଯାଉଛି, ହାତ ଗୋଡ଼ ଥରୁଛି। ପ୍ରଥମ ଥର ପାଇଁ ଏମିତି ଏକ ଖବର ଲେଖିଲା ବେଳକୁ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସତେ ଯେମିତି ସିଦେଜ ପଡ଼ିଯାଉଛି। ବିଶ୍ୱାସ କରି ହେଉନଥିଲେ ବି ଆମ ଗହଣରେ ଆଉ ନାହାନ୍ତି ଜାତୀୟ ଗଣମାଧ୍ୟମର ଚର୍ଚ୍ଚିତ ଚେହେରା ରୋହିତ ସର୍ଦ୍ଦାନା। କରୋନାର ଦ୍ୱିତୀୟ ଲହରର ଦାରୁଣ ଦୁଃଖ ଭିତରେ ଗଣମାଧ୍ୟମ ପାଇଁ ଆଣିଦେଇଛି ଏମିତି ଏକ ମର୍ମସ୍ପର୍ଶୀ ଦୁଃଖଦ ଖବର। ଜଣେ ଉଚ୍ଚକୋଟୀର ଉପସ୍ଥାପକ ଥିଲେ ରୋହିତ। ଦୁଇଟି ଛୋଟ ଛୋଟ ଝିଅକୁ ଧରି ହସ ଖୁସିରେ ଫାଟି ପଡ଼ୁଥିଲା ତାଙ୍କ ପରିବାର। ହେଲେ ମହାମାରୀର କରାଳ କାଳରେ ସେ କଅଁଳ କଢ଼ିଙ୍କ ମୁଣ୍ଡ ଉପରୁ ବିଶ୍ୱାସର ଡାକ ବାପକୁ ଆଜି ଛଡ଼ାଇ ନେଇ ଚାଲିଗଲା କରୋନା। ମିଡିଆ ଜଗତରେ ରୋହିତଙ୍କ ମୃତ୍ୟୁ ଖବର ସୁନାମି ଭଳି ମାଡ଼ି ଆସିବା ପରେ ସମସ୍ତେ ଶୋକରେ ବୁଡ଼ି ରହିଛନ୍ତି। ଏପରିକି ରୋହିତଙ୍କ ପାଇଁ ଅନେକ ସୋସିଆଲ ମିଡ଼ିଆରେ ଶେଷ କଥା ମଧ୍ୟ ଲେଖିଛନ୍ତି। ସତରେ କେବଳ ରୋହିତ କାହିଁକି, ଏ ସାଂଘାତିକ ସଂକ୍ରମଣ କେତେବେଳେ କାହାର ପ୍ରିୟଜନଙ୍କୁ ପାଖରୁ ନେଇଯିବ ତାହା କଳ୍ପନା କରିବା ବି ମୁସ୍କିଲ। ବିଧିର ବିଧାନ ଆଗରେ ଆଜି ଯେମିତି ସାଇନ୍ସ ଓ ସଂକ୍ରମଣ ଭିତରେ ଲଢ଼େଇ ଚାଲିଛି, ବିଧାତା ଓ ବ୍ୟବସ୍ଥା ମଧ୍ୟରେ ହାରଜିତ ଅନେକ ହୃଦୟଥରା କାହାଣୀ ଲେଖିଦେଇ ଚାଲିଯାଉଛି। ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ।